ନମସ୍କାର। ମୁଁ ଆଜି ଆପଣଙ୍କୁ ସୁନ୍ଦର ଗପଟିଏ କହିବି। ଗପଟି ହେଲା ଅଳସୁଆ ଦୁଃଖ ପାଏ। ଦୁଇ ବନ୍ଧୁ ଥିଲେ। ଜଣଙ୍କ ନାଁ ହରି, ଆଉ ଜଣଙ୍କ ନାଁ ଗିରି। ଦୁଇ ଜଣ ମିଶି ମେଳା ଦେଖିବାକୁ ଗଲେ। ମେଳାରେ ସେମାନେ ଏକ ଲଟେରୀ ଲଗାଇଲେ। ବଡ଼ ଖୁସିର କଥା, ସେମାନେ ସେ ଲଟେରୀରେ ଜିତିଗଲେ। ଯାହା ପଇସା ମିଳିଲା, ଉଭୟ ପରସ୍ପର ମଧ୍ୟରେ ବାଣ୍ଟି ନେଲେ। ହରି ସେ ପଇସା ପାଇ ପୂର୍ବରୁ କରୁଥିବା ନିଜର କର୍ମକୁ ବା ବୃତ୍ତିକୁ ଭୁଲିଗଲା, ଅଳସୁଆ ପାଲଟିଗଲା ଏବଂ ସେ ପଇସାରେ ମହା ଆନନ୍ଦରେ ବିଳାସ ବ୍ୟସନରେ ଜୀବନ ଅତିବାହିତ କଲା। କିନ୍ତୁ ଗିରି ସେ ପଇସାକୁ ନେଇ ନିଜର ବୃତ୍ତିରେ ନିୟୋଜନ କଲା ଏବଂ କର୍ମ କରିଚାଲିଲା। କିଛି ଦିନ ଗଲା ପରେ ହରିର ପଇସା ସରିଗଲା ଏବଂ ସେ ପୂର୍ବ ଅବସ୍ଥାକୁ ଫେରି ଆସିଲା। ବହୁତ କଷ୍ଟରେ ଜୀବନ ଅତିବାହିତ କଲା। କିଛି ଦିନ ଗଲା ପରେ ସେ ଗିରିକୁ ଭେଟିବାକୁ ଆସିଲା। ଗିରିକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ଗିରି ବହୁତ ଧନୀ ହୋଇଯାଇଥାଏ। ସେ ପଚାରିଲା, "ତୁ ଯେତିକି ପଇସା ନେଲୁ, ମୁଁ ମଧ୍ୟ ସେତିକି ନେଲି, କିନ୍ତୁ ଏତେ ଧନୀ କେମିତି ହେଲୁ?" ଗିରି କହିଲା, "ମୁଁ ସେ ପଇସାକୁ ମୋ ବୃତ୍ତିରେ ବିନିଯୋଗ କଲି ଏବଂ କଠିନ ପରିଶ୍ରମ କଲି, ଯାହାର ଫଳସ୍ୱରୂପ ମୁଁ ଧନୀ ହୋଇପାରିଲି।" ଆପଣ ଦେଖିଲେ, ଜଣେ ପଇସାକୁ ଠିକ୍ ବାଟରେ ବିନିଯୋଗ କରି କାର୍ଯ୍ୟ କଲା, କିନ୍ତୁ ଆଉ ଜଣେ ବିଳାସ ବ୍ୟସନରେ ଅର୍ଥକୁ ବିନିଯୋଗ କଲା ଏବଂ ଅଳସୁଆ ପାଲଟିଗଲା ଏବଂ ଦୁଃଖ ପାଇଲା। ମୋର ଆପଣଙ୍କୁ ଅନୁରୋଧ, ଅଳସୁଆ ହୁଅନ୍ତୁ ନାହିଁ। ସବୁବେଳେ ନିଜ କର୍ମକ୍ଷେତ୍ରରେ ନିଜ କର୍ମ କରିଚାଲନ୍ତୁ। ଆପଣଙ୍କ ଜୀବନକୁ କେବେ ଦୁଃଖ ଛୁଇଁ ପାରିବ ନାହିଁ।